ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଏଗାର ହଜାର ଛୟାଅଶୀ କୋଭିଡ୍ ପଜିଟିଭ୍ ଅଠର ବର୍ଷରୁ କମ୍ ବୟସର ହଜାର ଏକଷଠି ଜଣ ଆକ୍ରାନ୍ତ ରାଜ୍ୟରେ ବଢ଼ୁଛନ୍ତି କରୋନା ଆକ୍ରାନ୍ତ ବଢ଼ୁଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ଆଉ ଛଅଟି ଅଞ୍ଚଳ ଚିହ୍ନଟ ପୁଣି ତେଇଶ ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା କୋଡ଼ିଏରୁ କମିବ ଶୀତ ଲହର ପଞ୍ଚାୟତ ନିର୍ବାଚନ ପାଇଁ ଦଶ ଜିଲ୍ଲାକୁ ଗଲା ବାଲେଟ୍ ପେପର୍ ବାକି ଥିବା କୋଡ଼ିଏ ଜିଲ୍ଲାକୁ ଉଣେଇଶ ଓ ଏକୋଇଶରେ ପଠାଯିବ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ମାଓବାଦୀଙ୍କ ଦାବି ବିଭିନ୍ନ ସ୍ଥାନରେ ଲଗାଗଲା ମାଓପୁଷ୍ଟର ତପସ୍ୱିନୀ ସୁମିତ ମାମଲା ସୁମିତ କରିଥିବା ଆବେଦନ ଖାରଜ କଲେ ଏଚ୍ଡିଜେଏମ୍ କୋର୍ଟ ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ସରିଲା ନିର୍ବନ୍ଧ ଖୁବ୍ ଶୀଘ୍ର ପଡ଼ିବ ହାତଗଣ୍ଠି ଅସହାୟଙ୍କୁ ସାହା ହେଲେ ତହସିଲଦାର କୋକେଇକୁ ଦେଲେ କାନ୍ଧ ଆତ୍ମୀୟ ସୂଜନଙ୍କୁ ଜଣାଇଲେ ସମବେଦନା ଖଲିକୋଟ ଅଧିକ ଘାତକ ନୁହେଁ ଓମିକ୍ରନ୍ ଭାରିଏଣ୍ଟ କରିବନି କୌଣସି କ୍ଷତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତ ବୁଲୁଛନ୍ତି ଠକ ଜମି ଦଲାଲ ରାଜଧାନୀରେ ପ୍ଲଟ୍ ଦେବାକୁ କହି ଦୁଇ କୋଟି ବାର ଲକ୍ଷ ଟଙ୍କା ଠକେଇ ପ୍ରଧାନମନ୍ତ୍ରୀ ମୋଦି ଆଜି ବିଜେପି କର୍ମକର୍ତ୍ତାଙ୍କୁ କରିବେ ସମ୍ବୋଧିତ ବିବାଦରେ କଂଗ୍ରେସ ନେତାଙ୍କ ମୁଁ ମୋଦିଙ୍କୁ ମାରିପାରିବି ବୟାନ ମୁମ୍ବାଇରେ ଦ୍ରୁତଗତିରେ ହ୍ରାସ ପାଉଛି କରୋନା ଚବିଶ ଘଣ୍ଟାରେ ପାଞ୍ଚ ହଜାର ନଅଶହ ଛପନ ପଜିଟିଭ୍ ଏସି କୋଚ୍ରେ ଯାତ୍ରା ସମୟରେ ରହିବନି କରୋନା ଚିନ୍ତା ରହିବ ଅତ୍ୟାଧୁନିକ ବ୍ୟବସ୍ଥା ବଳି ଦେବା ସମୟରେ ଛେଳି ବଦଳରେ କାଟିଦେଲେ ଧରିଥିବା ଲୋକର ବେକ ଘଟଣାକୁ ନେଇ ହୋଇଛି ଚିତ୍ତୁର ଖୁବ୍ ଶୀଘ୍ର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ଆପ୍ ଦଳ କରୋନା କଟକଣା ମଧ୍ୟରେ ଏଥର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ୟୁଜିସି উত্তৰ প্ৰদেশেৰে কংগ্ৰেছ উপেৰে ঠকেই অভিযোগ আনিলে পোষ্টৰগাৰ্ল প্ৰিয়ংকা মৌৰ্য ৰেলৱে ৰিক্ৰুটমেণ্ট টু থাউজেণ্ড টুৱেণ্টি টু বিনা চবিছশিক পদবীৰে ভৰ্তি হৈ পাৰিব কোৱাফিকেশ্যন দৰকাৰ দশম ও আই টি আই প্ৰধানমন্ত্ৰী সুৰক্ষা ত্ৰুটি সুপ্ৰিমকোৰ্ট ওকিল পুনি ধমকপূৰ্ণ ফোন কল ভাৰত সমেত অনেক দেশৰে ঘণ্টাই যায় ডাউন ৰগ্ৰাম আইপিএল দুই হাজাৰ বাইশৰে অহমদাবাদ টিমৰে খেলিব হাৰ্দিক পাণ্ড্য